हेलो फ्रेंड्स, गुड मॉर्निंग, वेलकम बैक टू माय चैनल। तो आज ही गला ना संडे, अब ना मैं उठी गली ना सकाल सकाल आप पीऊँचे इटा लेमन पके की ना वार्म वाटर पीऊँचे, बहुत बढ़िया लाग सीटा पीले मेनली वेट लॉस लाइक भी हेल्प कर से और हमारी इम्यूनिटी लाइक तो हेल्पफुल है। ଦେଲେ ସବୁ ଦିନ ସକାଳୁ ୱାର୍ମ ୱାଟର ସାଙ୍ଗେ ଲେମନ ମିକ୍ସ କରିକିନା ପିଇବାର କଥା। ତ ଠିକ ଅଛି, ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରହିବି ଆଉ ସନ୍ଡେ କାଣା କାଣା କରୁଛି ଦେଖାମି। ଆଉ ଦାଦା କିଛି ଖାସ ନାଇଁ ନ ପ୍ରୋଗ୍ରାମ, ଏବେ କାହିଁ ଯିବାର ବି ପ୍ରୋଗ୍ରାମ ନି ବନବାର। ତ ଦେଖୁ ଭଲ ଲାଗ୍ବା ଭିଡ଼ିଓ ଯଦି ଆଗକେ ଦେଖିବେ ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କରିବାଟା ତ ମଷ୍ଟ କରିବେ, ଯଦି ନି କରିକରି ବି ଦେଖୁଛନ୍ ମୋର ଭିଡ଼ିଓ ବୋଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ ତ ଥ୍ୟାଙ୍କ ୟୁ ଭେରି ମଚ୍। ତ ଠିକ୍ ଅଛି, ଭିଡ଼ିଓରେ ଆଗକେ କଣ୍ଟିନ୍ୟୁ ରହୁ। ଗରମ କରିଦେଲି ନଈନ, ଗରମ ହେଉଛି, ତାପରେ ଗାଧମା। ତ ଇଆଡ଼େ ଟିକେ ଝାଡ଼ୁ ମାରିଦେସି, କ୍ୟାମେରା କାଁ ହେଲେ ଫୋକସ୍ ନାଇଁ ହେବାର। ତାପରେ ଏନ ଏଇଟା ପାଣି ଟିକେ ଦେଇଦେଉଛେ ଗଛମାନଙ୍କୁ, ତାପରେ ଗଧାଗୁଧି କର୍ମି। ଆଉ ଏଇଟା ଦେଖୁନ୍ ସନ୍ଡେ ତାକୁ ମୁଇଁ ଏଇଟା ନି ବାହାର ଛୁଟି ନି ମେଟେଇ ଥାଇଥାଏ, ଭିତରଟା ସବୁ ମେଟେଇ ଦେଲି ଆଉ ଏଇଟା ନି ମେଟେଇ ଥାଇ। ତ ଏଇଟା ମେଟେଇ ଦେଉଛେ, ତାପରେ ଗଛମାନଙ୍କୁ ପାଣି ବି ଦିଆ ସରିଲା। ଗାଧିଗୁଧାକିନା ପଳେଇ ଆସିଲିନ, ଆଉ ଏବେ ଯାଉ ପୂଜା ଟିକେ କରିଦେମା। ତ ତାପରେ ପୁଣି ରେଡ଼ି ହେଇଦେସି, ତାପରେ ଯିମି ପୂଜା କର୍ମି। ଦିନ ରେଡ଼ି ଆଉ ଯାଉଛେ, ଏବେ ପୂଜା କର୍ମି। ତାପରେ ଏଇଟା ପୂଜା ପୂଜି ସାରିକିନା ମୁଇଁ ବନେଇ ଆସିଲି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଆଜି ଏଇଟା ବନଉଛେ ମୁଇଁ ଦୋସା ସାମ୍ବର ଆଉ ହ୍ୱାଇଟ୍ ଚଟନି। ହ୍ୱାଇଟ୍ ଚଟନି ବୁଟ ଡାଲି ଆଉ ନଡ଼ିଆ ଚଟନି ଅଲରେଡ଼ି ବନା ହେଇଛି ଅଛେ, ଆଉ ବେଟର୍ ବି ଅଛି ଦୋସାର ଲାଗି। ଏଇଟା ସାମ୍ବର ଲାଗି ଖାଲି ପ୍ରିପାରେସନ୍ କରୁଛେ। ଫାଷ୍ଟରେ ଯାହା ଯାହା ଭେଜିଟେବଲ୍ସ ଦରକାର ସାମ୍ବରରେ ଆଉ ରାହାଡ଼ି ଡାଲିକି ଏଇଟା ସିଟି ମରେଇଦେଲି, ତାପରେ ଏଇଟା ପରଝି ଦେଉଛେ ତାହାକେ ସୁରସୁ ଏ ପଞ୍ଚଫୁଟନ ଆଉ ମିର୍ଚା ସେ ଭୃଷଙ୍ଗ ପତ୍ର ସବୁ ଦେଇକିନା ପିଆଜ ଟିକେ ଦେଇକିନା, ତାପରେ ଟମାଟୋ ବି ଟିକେ ଦେଇଦେଲି। ଆଉ ସବୁ ଭଲସେ ମିକ୍ସ ହେଇଗଲା ପରେ ତାପରେ ଏତକର ସେଥିରେ ଯେନ୍ ସିଝିଥିବାଟା ସବୁ ଦେଇଦେମା। ଆଉ ଇନ ଦେଖୁନ୍ ଦୋସା କେତେ ମସ୍ତ ହେଉଛି। ଆଉ ଦୋସା ବନାବାର ଲାଗି ବେଲେ ଯେନ୍ କଣା କଣା ହେସି ଚକେଲରେ ସେଟା ହେବାକେ ନେଇ ଦେବେ, ଆଉ ସେଟାକେ ଭଲସେ ପୁରା ଦୋସାକେ କମ୍ପ୍ଲିଟଲି ମାନେ ଏନ୍ତା କରୁଛେ ଦେଖୁନ୍, ଏନ୍ତା କରିବି ଏନ୍ତା କଣା ଯେନ୍ ହେଇଯାଇସି ହେଟା ନି ହେବାର କଥା, ପୁରା ଏଇଟା ଶୁଖବାର ତକ୍ ତାର୍ ମାନେ ତାହାକେ ଡୁଆକେ ସେ ତାର୍ ଉପରେ ଚଲାବାର କଥା ବେଲେ ସେଟା କ୍ରିସ୍ପି ହେଇକିନା ହେସି। ଆଉ ତାପରେ ଇନଟା ସାମ୍ବର ଦେଇଦେଲି ସବୁ ଭେଜିଟେବଲ୍ସ, ଆଉ ପାଣି ବି ଟିକେ ଦେଇଦେଲି। ଆଉ ଏଇଟା ସାମ୍ବର ମସଲା ନୂଆଟା ଫାଡ଼ି ନେଇ ଥାଇଥାଏ, ତ ଏଇଟା ଟିକେ ଦେଇଦେମା। ଏଇଟା ନି ହେଲେ ତ ପୁରା ବେକାର ସାମ୍ବରର ଟେଷ୍ଟ। ତ ଦେଖୁନି ନ ହେଇଗଲା ରେଡ଼ି, ଆଉ ଏଥିରେ ଏକ୍ସଟ୍ରା ତଡ଼କା ବି ଦେଇପାରିବି, ରେଡ଼୍ ଚିଲି ପାଉଡ଼ର ହିଙ୍ଗୁର କି ହୋଲ୍ ରେଡ଼୍ ଚିଲି ଲାଲ ଯେନ୍ ମିର୍ଚା ଦେଇପାରିବି। ମୁଁ କିଛି ଏମିତି ତଡ଼କା ନେଇ ଦେଇନ, ବସ୍ ଏଇଟା ମୋର ରେଡ଼ି ହେଇଗଲା। ତାପରେ ଇନ ଏଇଟା ଦେଖୁନ୍ ଦୋସା ବି ହେଇଗଲା ରେଡ଼ି, ଆଉ ସବୁ କେତେ କ୍ରିସ୍ପି ହେଉଛି। ଆଉ ଏଇଟା ଏନ୍ତା କେତେଟା ପିରାମିଡ଼ ଷ୍ଟାଇଲରେ ବନାଲି ରାଉଣ୍ଡଟା ଯେନ୍, ଆଉ ଇନ ଏଇଟା ବାଢ଼ୁଛେ ବ୍ରେକଫାଷ୍ଟ କରିବାର ଲାଗି। ଆଉ ଚଟନି ବି ଦେଖୁନ୍ କେତେ ଥିକ୍ ଅଛି, ଏନ୍ତା ବହୁତ ବଢ଼ିଆ ଲାଗ୍ସି। ଆଉ ଏ ଦୋସା ତ ପୁରା ବହୁତ ପୁରା ଇଜିଲି ହିଟିଗଲା, ଆଉ କେତେ ସୁନ୍ଦର ହେଇଥିଲା। ଆଉ ସାମ୍ବର ବି ପୁରା ବହୁତ ମସ୍ତ ହେଇଥିଲା, ପୁରା ସବୁ ଟେଷ୍ଟି। ଆଉ ଏଇଟା ଉପରେ ଟିକେ ଧନିଆ ପତ୍ର ଗାର୍ନିଶ କରିଦେଲି, ଆଉ ଏଇଟା ଗରମା ଗରମ ଦୋସା ନେଇ ଦେଉଛେ ମୋର ହଜବେଣ୍ଡକୁ, ବହୁତ ଭଲ ଲାଗ୍ଲା ପରେ ସାମ୍ବର ତ ଆଉ ଟିକେ ଖାଇମି ବୋଇଲି। କେନ୍ତା ଲାଗୁଛି? ଭଲ ଲାଗୁଛି, ଥ୍ୟାଙ୍କ ୟୁ। ତାପରେ ମୁଁ ଇନୁ କରୁଛେ ବ୍ରେକଫାଷ୍ଟ, ଆଉ ସାମ୍ବର ଏତେ ଟେଷ୍ଟି ହେଇଥିଲା ଇନି କହୁନ ପୁରା ମସ୍ତ। ଆଗରୁ ବି ବହୁତ ଥର ବନେଇଛେ ମୁଇଁ, ପ୍ରାୟ ବନାସି ସବୁବେଳେ, ବାକି ଆଜିଟା ଟିକେ ସ୍ପେସିଆଲ ହେଇଥିଲା।
ମସ୍ତ ଲାଗୁଛି, ସମ୍ବର ପୁରା ବହୁତ ଖଟା। ତାପରେ ଏଇଟା ଏଇନ ଫ୍ରୁଟ୍ସ ମାନେ ଯେନ୍ ସବୁ ଛଡ଼େଇକିନା ରଖିଥିଲି ସେଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକିନା ଜୁସ୍ ବନେଇଦେବି ବୋଲଛେ। କାହିଁ ଲେଖି ବେଲେ ଏନ୍ତା ଖୁଲାଟା ରହିଗଲେ ଫ୍ରିଜ୍ରେ ଥଣ୍ଡା ଲାଗୁଛି ପୁରା, ଖାଇବିନି ହେବାର ଆଉ ଖାଇମି ବୋଇଲେ ବି ଖାଇନି ହେବାର ସେଟା। ତ ଏଇଟା ଜୁସ୍ ବନେଇକିନା ରଖିଦେଇଥିଲେ କେତେ କେତେବେଳେ ଗିଲାସେ ଆଣିକିନା ପିଇବି ହେବା। ତ ଯଥା ଫ୍ରୁଟ୍ ୱେଷ୍ଟ ହେଇଯିବା ବୋଲିକିନା ଏଇଟା ମୁଇଁ ଜୁସ୍ ବନେଇ ଦେଉଛେ। ଇଆଡ଼େ ଏଇଟା ଆପଲ୍ ବି ଥିଲା ଆଉ ଗୁଆଭା ଥିଲା, ମାନେ ମାୟା ଯେନ୍ଟାକି। ତ ଏଇଟା ମାୟା ଆଉ ଆପଲ୍କେ ଦେଇକିନା ଏଇଟା ଜୁସ୍ ବନେଇଦେମି ଗୋଟେ ଏକ୍ସଟ୍ରା, ଆଉ ଅରେଞ୍ଜର ଗୋଟେ ଜୁସ୍ ବନେଇଦେମି ସେଟା ବି ଏକ୍ସଟ୍ରା। ଏଇନ ଦୁଇଟା ଆପଲ୍ ଦୁଇଟା ଗୁଆଭା ଥିଲା। ତ ଏଇଟା ଦେଖୁନ୍ ଇନ ଦୁଇ ଚାମଚ ଚିନି ଦେଇଦେଲି, ବହୁତ ଖଟା ଥିଲା ଏଇଟା ଅରେଞ୍ଜ ସେଥିର୍ଲାଗି। ଏଇଟା ହେଇଗଲା ରେଡ଼ି। ତାପରେ ଏଇଟା ଆପଲ୍ ଆଉ ଗୁଆଭା ଦେଇଦେଲି, ଆଉ ସେଥିରେ କମ୍ ଚିନି ଦେମି ଏଇଟା, କାହିଁଲେ କି ଏଇଟା ମିଠା ଥିଲା ସେଥିର୍ଲାଗି କମ୍ ଚିନି ଦେଲି। ଆଉ ଆକ୍ଚୁଆଲି ପୁରା ବହୁତ ଟେଷ୍ଟି ଲାଗୁଥିଲା ଜୁସ୍, ଆଉ ଫ୍ରୁଟ୍ସ ଥିଲେ ଏନ୍ତା ଖାଇନି ହେଇଥି ତା ଫିକା ହେଇଯାଇଛି। ତାପରେ ସଫା କରିଥିଲି ଆଜି ସବୁ ମାଜିଛି, ଏଇଟା ଏଇଟା ପୁରା କୁହିଛି ଥିଲା ନ ପୁରା ଚିକ୍ ଚିକ୍ ହେଇଯାଉଛି, ସବୁ ଏଇଟା ମାଜିଛେ। ତ ଏଥିରେ ସବୁ ପେକ୍ କରମା, ଏଥିରେ ବି ସବୁ ରଖିଦେମା। ତାପରେ ଏଇଟା ବହୁତ ଖରା ହେଉଥିଲା ବାହାରେ, ତ କପଡ଼ା ମାନେ ଶୁଖିଥିଲା ନ ବାକି ଯେନ୍ ଟିକେ ଥଣ୍ଡା ଥଣ୍ଡା ଲାଗୁଥିସି ଭନି ଲାଗେ, ପୁରା ଶୁଖିଗଲେ ଭଲ ଲାଗ୍ସି। ତ ଏଇଟା ଖରାକେ ଟିକେ ଆଣି ପକାଲୁ ଏଇଟା, ଆଉ ଖରାରେ ରହିଗଲେ ଏତକ ପୁରା ଶୁଖିଯିବା। ଆମର ହଜବେଣ୍ଡ ବି ଏଇଟା ଚାଲିଲେ ବ୍ରେକଫାଷ୍ଟ କରିକିନା ଅଫିସ। ବହୁତ ଖରା ହେଉଛି ବାହାରେ ଆଜି, ବଢ଼ିଆ ଲାଗୁଛି। ମୁଁ ଟିକେ ପଡ଼ ପଡ଼ ହେଇଛି, ମଶ୍ଚରାଇଜର୍ ନି ଲଗାବା ତେଲ ଯେଉଁ ଟିକେ ଲଗେଇଦେମା। ସବୁ ମସଲା ମାନେ ଭରିଦେମି ଏବେ, ମୁଁ ହଳଦୀ ପାଉଡ଼ର, ଏଇଟା ହଳଦୀ ପାଉଡ଼ର ରଖିଲା ପରେ ତାପରେ ଏଇଟା ଜିରା ଗୋଟେ ଥର ପୁରା ଜିରା, ଆଉ ଏଇଟା ପଞ୍ଚଫୁଟନରଟା ମଝିରେ ଯେନ୍, ତ ସେଥିରେ ବି ଜିରା ଆଉ ବାକି ସବୁ ଯେନ୍ ଯେନ୍ଟା ଦରକାର ଦେମି। ଏଇଟା ମେଥି ଦେଉଛେ, ଜିରା ମେଥି ଆଉ ତାପରେ ସୌଫ ଯେନ୍, ପାନମୁହୁରି, ସୋରିଷ ଆଉ କଲା, ସେ କଲା ଜିରା ଯେନ୍ ପାଞ୍ଚଟା ଦେମି। ଆଉ ଇଆଡ଼ର ଥିଟା ଜିରା ଧନିଆ ପାଉଡ଼ର ରଖିଦେଲି, ଯେନ୍ଟାକି ଜିରା ଧନିଆ ପାଉଡ଼ର ଆଉ ସେଥିରେ ବାକି ବି ଖଡ଼ା ମସଲା କେତେଟା ଡାଲଚିନି ସେଟା ସେଟା ମାନେ ଇଏ ସବୁ ମିକ୍ସ କରିକିରି ଗ୍ରାଇଣ୍ଡ କରାହେଇଛି। ଜିରା ଧନିଆର ପରିମାଣ ବାକି ଟିକେ ସେଥିରେ ଅଧିକା ଅଛି। ଏଇଟା ହେଉଛି କ୍ୟାଚ୍ର ରେଡ଼୍ ଚିଲି ପାଉଡ଼ର, ଯେନ୍ଟାକି ଆମେ ବେଶୀ ୟୁଜ୍ ନି କରେ, ଏଇ ଏକ୍ସପାରି ଡେଟ୍ ପଲେଇ ବି ଯାଇସି ଆଉ ଫିକା ବି ହେଇଯାଇସି, ଏତେ କମ୍ ୟୁଜ୍ କରସି ରେଡ଼୍ ଚିଲି ପାଉଡ଼ର। ତାପରେ ଏଇଟା ଗରମ ମସଲା, ଗରମ ମସଲା ଜାଗାରେ ଆକ୍ଚୁଆଲି ଆମେ ବ୍ଲାକ୍ ପେପର୍ ପାଉଡ଼ର ରଖୁଥିଲି, ବାକି ବ୍ଲାକ୍ ପେପର୍ ପାଉଡ଼ର କେ ଏଥର ନି ରଖିନୁ, ଏହାକେ ନା ଏକ୍ସଟ୍ରା ଡବା ଗୋଟେ ରଖ୍ମି। ଇନ ଗରମ ମସଲା ରଖିଦେମି ଟିକେ ସବୁବେଳେ ଅନାନି ଅନାନି। ତ ହେଇଗଲା ଏଇଟା ଆମର, ତାପରେ ଏଇଟା ଦେଖୁନ୍ ସବୁ ହେଇଗଲା ରେଡ଼ି। ପଞ୍ଚଫୁଟନ ବି ଆଉ ଚାରିଟା ଚାର ଚାମୁଚ ସେନ ରଖିଦେମା, ଆଉ ଏଇଟା ରଖିଦେମା। ତାପରେ ଏଇଟା ଆମର ହଜବେଣ୍ଡ ଆଣିଥିଲି ମାଛ, ତ ମାଛକେ ଧୋଇଦେମା ଭଲସେ। ତ ଏଇନ ମାଛକେ ମୁଇଁ ଧୋଇଦେଲି ପୁରା ଚାରି ପାଞ୍ଚ ଥର ପୁରା ସଫା ହେବାର ତକ ଭଲ ଭାବେ ପୁରା। ଆଉ ଏଇଟା ଏଇ ସାଇଡ଼୍ରେ ଏକ୍ସଟ୍ରା ରଖିଦେଇଛେ ନୁନ ହଳଦୀ ମିର୍ଚା ଗୁଣ୍ଡ ଚିନି ହେବା ବୋଲିକିନା, ଆଉ ଏଇଟା ଭଲସେ ଗୁଲେଇ ଦେମି ମିକ୍ସ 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 ମିକ୍ସ। ଆଉ ତାପରେ ଏଇଟାକେ ରଖିଦେମା ଢାଙ୍କିକିନା ଟିକେ ଟାଇମ୍ ଲାଗି। ତାପରେ ଇଆଡ଼େ ମୁଁ ଏଇଟା ମସଲା ଲାଗି ପ୍ରିପାରେସନ୍ କରୁଛେ, ଟିକେ ମସଲା ଥିଲା। ତାପରେ ଏଇଟା ପିଆଜ ଲେସୁନ ଅଦା ଜିରା ଧନିଆ ସବୁ ଦେଇକିନା ବାଟୁଛେ, ଆଉ ଏଇଟା ଟମାଟୋ ରାଇସ୍ ବନାମି। ତ ଏଥିର୍ଲାଗି ଢେର ସାରା ଟମାଟର କାଟିଛେ, ଇଆଡ଼େ ମସଲା ବି ହେଇଗଲା ରେଡ଼ି। ତାପରେ ଚାଲୁନ୍ ବନାମା ଏବେ ଟମାଟୋ ରାଇସ୍ ଲାଗି ତାର ଗ୍ରେଭି। ତ ଏଇନ ମୁଇଁ ନେଇଗଲି ଅଏଲ୍, ଆଉ ସେଥିରେ ଦେଲି ଏଇଟା ତେଜପତର, ତେଜପତର ଦେଲା ପରେ ସେଥିରେ ଡେଲି ଖଡ଼ା ମସଲା ଯାହା ଯାହା ଦରକାର ସବୁ ଡାଲଚିନି ଏଇଟା ସେଟା ମାନେ। ତାପରେ ଦେଲି ଛୋଟ ଛୋଟ ବାରିକ କଟା ହୁଆ ଜିରା ଏ ସରି ସରି ଲେସୁନ ଅଦା ଆଉ ପିଆଜ, ଆଉ ଭଲସେ ଭାଜିଦେମା। ତାପରେ ଦେଇଦେମା କଡ଼ି ପତା ଆଉ ଟିକେ ଭଲସେ ମିକ୍ସ କରିଦେମା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ସେ ଏଇଟା ଦେଖୁନ୍ ବାସମତୀ ରାଇସ୍, ଏଇଟା ବାସମତୀ ରାଇସ୍କେ ଭଲସେ ଧୋଇଦେମି ଦୁଇ ଚାରି ଥର। ମୁଇଁ ସବୁବେଳେ ଏକା ଡାଲ ଚାଉଲ ଜାଣିକି ହେଲେ ବି ପୁରା ତିନି ଚାରି ଥର ଧୋଇସି, ପୁରା ସଫା ନି ହେବାର ତ। ତ ଇନ ଧୋଇଦେଲି ଏଇଟା ଭଲସେ, ଆଉ ଏଇଟା ସୋକ୍ କରିକିନା ରଖିଦେମା 15 ମିନିଟ୍ସ ଲାଗି। ତାପରେ ଇନ ଦେଇଦେଲି ଟମାଟୋ, ଅଧିକା ଟିକେ ଦେଲି ଯେହେତୁ ଟମାଟୋ ରାଇସ୍ କର୍ମି,
ଆଉ ସେଇଟା ମାଛ ଲାଇ ରଖିଛେ। ତାପରେ ଏଥିରେ ଦେଇଦେଲି ହଳଦି, ଜିରା, ଧନିଆ ପାଉଡ଼ର ଆଉ ଯାହା ଯାହା ଦରକାର। ଆଉ ଏଇନା ମୋତେ ସୁସ୍ କଲା ଟିକେ, ତ ସରି ଭୋକ ଲାଗ୍ଲା, ତ ମୁଇଁ ଅରେଞ୍ଜ ଜୁସ୍ ଯେନ୍ ବନେଇଥିଲି ଆଣିକରି ଟିକେ ଟେଷ୍ଟ କଲି, ତ ଖଟା ଟିକେ ଟିକେ ଲାଗୁଥିଲା ତାହେଲେ, ବାକି ଫେର୍ ବି ଆଉ କେତେ ଚିନି ଦେମି ବୋଇଲି, ଆଉ ହେଟାକେ ଏକା ପୁରା ପିଇଦେଲି ନ ଘଟ ଘଟ। ତାପରେ ଇଆଡ଼େ ଦେଖୁନ୍ ରେଡ଼ି ହେଇଗଲା ଆମର ଟମାଟୋର ଗ୍ରେଭି ଅଲମୋଷ୍ଟ। ତ ଇଆଡ଼େ ମୁଇଁ ଗ୍ୟାସ୍ ଗରମ କରିଦେଲି ପାଣି ଟିକେ, ଆଉ ସେଥିରେ ଏଇଟାକେ ଦେଇଦେମି ଗ୍ରେଭି, ଆଉ ଭଲସେ କରିଦେମି ମିକ୍ସ। ତାପରେ ଯେମିତି ମୁଇଁ ସୋକ୍ କରିକିନା ରଖିଥିଲି ରାଇସ୍, ବାସମତି ରାଇସ୍, ସେଟାକେ ଦେଇଦେମା, ଆଉ ଟିକେ ପାଣି ଦେଇଦେମା, ଏଇଟାକେ କୁକ୍ ହେବାର ଲାଗି ଦେମା, ପୁରା କୁକ୍ ହେବାର ତକ ଭଲସେ ଢାପିଦେମା। ତାପରେ ଏଇନ ଦେଲି ମୁଁ ଏଇଟା ସୋରିଷ ତେଲ, ଆଉ ସେଥିରେ ଏଇଟା ମାଛ ସେ ସବୁ ଭାଜି ଦେଉଛେ ଭଲ ଭାବେ ପୁରା। ଆଉ ଏଇ ପେନ୍ର ଖାସିୟତ ହେଲା ବିଲକୁଲ ଭିତରେ ଚିପକେନି, ଯାହା ବି କଲେ ବହୁତ ଲେସ୍ ଅଏଲ୍ରେ ହେଇଯାଏସି, ବିଲକୁଲ ନେଇ ଚିପକେ। ତ ଦେଖୁନ୍ ଇନ ରେଡ଼ି ହେଇଗଲା, ଫିସ୍ କାଢ଼ିଦେମା ତାପରେ ସେଟାକି, ଆଉ ଆଉ ଏଇଟା ଅଛି ତେଲ, ତିନ ପିସ୍ ଥିଲା। କିଏ ଆଇଲି ନ ବୋଇଲି, କିଏ ଘର ବାକି ଆଇଲି ଦେଖୁନ୍, ସତେ ଆଇଲି ନ। ଓହୋ, ଦାଢ଼ି ମେଛା କାଟିକରି ହ୍ୟାଣ୍ଡସମ୍ ପୁରା। ମୋର ହଜବେଣ୍ଡ ଯାଇଥିଲେ ଏଇଟା ମାର୍କେଟ ଆଉ ସେଭିଙ୍ଗ ହେଇ ଦରକାର, ତ ହେଇକିନା ଆସିଲି ନ ଏଇଟା। ତାପରେ ଇଆଡ଼େ ଦେଖୁନ୍ ମୋର ରାଇସ୍ ବି ଏଇଟା ଅଲମୋଷ୍ଟ 50% କୁକ୍ ହେଇଗଲାନ। ତାପରେ ଏଇଟା ବାହାରେ ଟିକେ କାମ ଥିଲା, ମାନେ ଏଇ ଜଗଡ଼ା କେଛଡ଼ା ସବୁ ପୋଡ଼ାବାର ଥିଲା, ତ ଏଇଟା ପୋଡ଼ଉଛୁ। ଇନ ନି ପୋଡ଼େ, ଏଇଟା କିରୋସିନ ନି ଦେଲେ ପୋଡ଼ବାର ଚାନ୍ସ ନାଇଁ, ଏନ୍ତା ଥଣ୍ଡାରେ ଅଇସା ଘାଣ୍ଟି ହେବ ନ ଯାହା। ତାପରେ ସିଆଡ଼େ ସେ ପୋଡ଼ାପୋଡ଼ି କରୁଛନ୍, ମୁଁ ଇଆଡ଼େ ପଳେଇ ଆଇଲି ମାଛ ତରକାରୀ ବନାବାର ଲାଗି। ତ ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନଉଛେ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମାନେ କାଣା, ଏଇଟା ସୋରିଷ ତେଲରେ ଟିକେ ସୋରିଷ ଆରୁ ଜଷ୍ଟ ଭୃଷଙ୍ଗ ପତ୍ର ଫୁଟେଇ ଦେସନ୍, ତାପରେ ମସଲା ଦେଇକିନା ଗ୍ରେଭି ବନାସନ୍। ବାକି ମୁଁ ଇନ ପାସରି ଦେଲି ସୋରିଷ ଦେବାରଟା, ବାକି ଏନ୍ତା ହିଁ ବନାସନ୍ ସାୟତ, ମୋର ଯେତେ ଏକ୍ସପେରିଏନ୍ସ ଅଛିରୁ କହୁଛେ ମୁଇଁ। ତ ଏନ୍ତା କରି ବନାଲେ ବହୁତ ଟେଷ୍ଟି ଲାଗ୍ସି ଭୃଷଙ୍ଗ ପତ୍ର ଆଉ ସୋରିଷ ଦେଇକିନା, ସୋ ମୁଁ ଏନ୍ତାକିରି ବନଉଛେ। ତ ଏଇଟା ଦେଖୁନ୍ ମସଲା ହେଇଗଲା କୁକ୍, ଆଉ ତାପରେ ଏଠାରେ ଦେଇଦେଲି ଟମାଟୋ, ସେଟାକେ ଭଲସେ ମ୍ୟାସ୍ ହେଇଗଲା। ତ ତାପରେ ଏଥିରେ ଦେଇଦେଲି ଧନିଆ ପତର, ତ ଏଇଟା ଲାଷ୍ଟରେ ବି ଦେଇପାରିବି, ଏନ୍ତା କିଛିଟା ନାଇଁସି, ଆଗକୁ ଟିକେ ଦେଇଦେଲେ ଭଲସେ କୁକ୍ ହେଇଯାଇସି। ତାପରେ ଏଇନା ଦେଇଦେଲି ଗରମ ମସଲା ଆଉ ଭଲସେ ଟିକେ ଫୁଟେଇଦେଲି, ତାପରେ ମାଛମାନେ ଭାଜିଥିଲାଟା ସବୁକେ ଭଲସେ ଦେଇଦେଲି, ଆଉ ତାକେ ଟିକେ ଟାଇମ୍ ଫୁଟବାର ଲାଗି ଛାଡ଼ିଦେଲି। ତାପରେ ଦେଇଦେଲି ଉପରେ ଗାର୍ନିଶ କରିଦେଲି ଆମର ଧନିଆ ପତର। ଇଆଡ଼େ ଦେଖୁନ୍ ଟମାଟୋ ରାଇସ୍ ବି ହେଇଗଲାନ ରେଡ଼ି। ତାପରେ କର୍ମା ଏବେ ଲଞ୍ଚ ହେଲ, ଦେଖୁନ୍ ଏଇଟା ବାଢ଼ି ସାରିଲିନ, ତ ଆମେ ଏବେ କରସୁଁ ଲଞ୍ଚ, ତାପରେ ସିଧା ଦେଖା ହେମା ସନ୍ଧ୍ୟାରେ। ହେଇଗଲାନ 5:30, ଆମେ ଏବେ ବନଉଛେ ଚାଉଲ ବରା, ମୋ ହଜବେଣ୍ଡଙ୍କର ଫର୍ମାଇସ୍ ମୋଦିନୁ ଆନ୍ମି ଆନ୍ମି ବୋଲି। ବାହାର ଚାଉଲ ବରା କାଣାକି ପୁରା ବହୁତ ଅଏଲି ଥିସି, ପୁରା ଏତେ ଅଏଲି କାହିଁ ନଟା ନଟା କାଣା, ଗୋଟେ ଗୋଟେ ହାଣ୍ଡଟା ବଢ଼ିଆ ବି ଥିସି, ଅଏଲି ନେଇ ଥାଏ ବି, ଆଉ ଏ ନଟା ତ ପୁରା ବହୁତ ଅଏଲି। ତ ମୁଇଁ ଘର ପଛ ବନେଇଦେବି ଗୁଆ ନିଆନ ବୋଇଲି, ତ ଏଇଟା ନିଆନି, ତ ଆଜି ବନେଇ ଦେଉଛେ, ତା ଘର ବି ପୁରା କରିଦେମା, ତ ଠିକ୍ ଅଛେ ଯାଉ ବନାମା। ଏଇଟା ଟମାଟୋ ଧନିଆ ମିର୍ଚା ଚଟନି ଟିକେ ବାଟି ଦେଉଛେ ଚାଉଲ ବରା ଲାଗି। 4 ବାଟି ଦେଇଥିଲି ନ, ଭିଡ଼ିଓ ନି କରିନ, କଥା ଲାଗ୍ଲା ଯେ ମୋବାଇଲ ଚାର୍ଜ ନେଇ ଥାଏ, ତ ଏଇଟା ବାଟି ଦେଇଥିଲି ଆଉ ରଖିଦେଇଛି ଟିକେ, 5:30 ହେଲାନ। ବି ଗରମ ହେଉଛି ଇଆଡ଼େ, ତମର ଚାଉଲ ବରା ଏଇନା ବଢ଼ିଆ ହେଉଥିଲା, ବାକି ପୁରା ସେ ପରଫେକ୍ଟ ନି ହେଉଥାଏ, ମାନେ ଚାଉଲ ବରାରେ ଟିକେ ମୁଁ ପରଫେକ୍ଟ ନି ହେବା ତାହେଲେ, ବାକି କେନ୍ସିଥିରେ ବି ପରଫେକ୍ଟ ନି ଥାଏ ବିଲକୁଲ ବି। ଏବେ ଧୀରେ ଧୀରେ ହେଇ ବସିଲି ନ, ଖାଲି ଚାଉଲ ବରାରେ ହେବାର ବାକି ଅଛି, ତ ହେଇଯିମା ଏଇଟା ବି। ତାପରେ ଏଇଟା ଦେଖୁନ୍ ଟିସୁ ପେପର୍ରେ ଟିକେ ତାର ଏକ୍ସଟ୍ରା ଅଏଲ୍ ଏଇଟା କରିଦେଉଛେ। ଚଟନି ବି ହେଇଗଲାନ ରେଡ଼ି, ଭୁଜିଆ ରେଡ଼ି, ଏଇଟା ମାଲପୁଆ ମୋର ଫେଭରେଟ୍, ମିର୍ଚାକେ ଟିକେ ଛାଣି ଦେମା। ହେଇଗଲା ଆମର ଚାଉଳ ବରା ମିର୍ଚା, ଆଉ ମୁଁ ଏବେ ଆମେ ଏଇଟା ଖାଇ ଖୁଆ ସାରିଲୁନ, ମୋର ହଜବେଣ୍ଡ ଅଫିସ୍ ଟିକେ ଯାଇଛନ୍ ଲ୍ୟାପଟପ୍ ନେଇ, ଆଉ ମୁଁ ଏଇଟା ବାହାରେ ଟିକେ ଚାଲୁଛେ,
ଖାଇ ଦେଇଛୁ ଅଏଲି ଟିକେ ୱାକ୍ ବେଶୀ ହେନ୍ତା ୱାକ୍ ଜଷ୍ଟ ଟିକେ ଖାଲି ଟିକେ ୱାକ୍ କରିଦେଉଛେ ତାପରେ ଗ୍ରୀନ୍ ଟି ପିଇଦେଲେ ସବୁ ବାଲାନ୍ସ ମାଛ ତରକାରୀ ଅଛି ତିନ ପିସ୍ ମାଛ ଅଛି ତେଲ ଆଉ ଏଇଟା ଡାଲି ବି ଅଛି ଏଇଟା ଟମାଟୋ ରାଇସ୍ ବି ଅଛି ଗରମ କରିଦେଲି ଟିକେ ତ ଏଇଟା ଆମର ହଜବେଣ୍ଡଙ୍କର ଡିନର ମୋର ରୁଟି ଆଉ ସାମ୍ବର ଦେଖନ୍ ପୁରା ଡାଲମା ଲେଖେନ ଏକା ହେଇଛି ତ ଏଇଟା କର୍ମି ଆମର ହଜବେଣ୍ଡ ଗଲେ ଏଇଟା ମାଛ ଅଛି ତରକାରୀ ଗରମ କରିଦେମି ତ ଏବେ ହେଇଗଲାନ ଡିନର ଟାଇମ୍ ଆଉ ଡିନର ଆଜି ବେଲେ ମୁଇଁ କିଚେନି ବନେଇନ ବେଲେ ସକାଳର ମାଛ ତରକାରୀ ଅଛି ଆଉ ଟମାଟୋ ରାଇସ୍ ବି ଅଛି ତ ମୋର ହଜବେଣ୍ଡ ଖାଇଦେବି ଗରମ କରିଦେମି ଏବେ ଆଉ ରୁଟି ବି ଥିଲା ଆଉ ସେ ସକାଳୁ ବନେଇଥିଲି ସାମ୍ବର ବି ଅଛି ବେଲେ ସାରା ଡାଲମା ଭୁଲି ଯାଇଥିଲା ପୁରା ଡାଲମା ଭୁଲି ଯାଇଛି ତ ଖାଇଦେମି ନ ରୁଟି ସାଙ୍ଗେ ଆଉ ନି କିଛି କିଛି ନି ବନେଇ ଟୋଟାଲି କିଛି ବନେଇନି ନ ତ ବାସ୍ ସେତିକି ଥିଲା ଆଜି ଆମର ଡିନର ତ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛେ ଭଲ ଲାଗିଲା ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବି ପ୍ଲିଜ୍ ସବସ୍କ୍ରାଇବ୍ କରିବାରଟା ନାଇଁ ଭୁଲବି ଆଉ ତ ଦେଖା ହେମା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ରହିଲି ଗୁଡ୍ ନାଇଟ୍।